ବାସ୍ତବ ସତ କଥା ହେଉଛି, ଓଡ଼ିଆ କଳାକାର ମାନଙ୍କର ପରିଶ୍ରମ କମ୍ ରହିଛି, ନିର୍ଦ୍ଦେଶକ ମାନଙ୍କର ପରିଶ୍ରମ ଅଭାବ ରହିଛି, ପ୍ରଡ୍ୟୁସର ଯୋଉ ରହୁଛନ୍ତି। ମୁଁ ମୋ ବ୍ୟକ୍ତିଗତ କଥା କହିବି, ସେନ୍ସର ବୋର୍ଡ ହେଁ। ହିନ୍ଦୀ ସିନେମା ସମୀକ୍ଷା କଲେ, ଓଡ଼ିଆ ଲୋକ ହିସାବରେ, ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ଲୋକଙ୍କୁ ରାଣ୍ଡି ଶବ୍ଦର ଅର୍ଥ ବୁଝେଇବା ମୋ ପାଗଳାମି, ମୋ ଭୁଲ। କିନ୍ତୁ ଏହା ଏଇଟା କୌଣସି ଖରାପ ଶବ୍ଦ ନୁହେଁ। ତାକୁ ଆମେ ଯାହା କହିବା ରାଣ୍ଡି ରାଣ୍ଡି, ଇଏ କିନ୍ତୁ ଆକ୍ଷରିକ ଶବ୍ଦ, ୟାକୁ ଗ୍ରହଣ କରିବେ ନାହିଁ। ଏଇ ଯୋଉ ତର୍କ ବିତର୍କ, ତୁ ତୁ ମେ ମେ, ଆଲୋଚନା ପର୍ଯ୍ୟାଲୋଚନା, ଆଗାମୀ ଦିନେ ଆପଣଙ୍କୁ କାଳି ମାଡ଼ ହବ, ଆପଣଙ୍କୁ ଜୋତା ମାଳ ପିନ୍ଧେଇ ଦିଆଯିବ। ଆପଣ ପ୍ରଥମେ ବିଚାର କରନ୍ତୁ, ଆପଣ ସିନେମା କରିବେ ନା ସାହିତ୍ୟ ଲେଖିବେ ନା ରାଜନୀତି କରିବେ? ଏଇ କଥାକୁ ନେଇ ଆପଣ କ'ଣ କହିବେ? ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମଣ କୁମାର ବେହେରା। ଦେଖନ୍ତୁ, ଏ ଯୋଉ ମନୋଜ ମିଶ୍ରଙ୍କର ପ୍ରଥମତଃ ଆପଣ ଯୋଉ ପଚାରିଲେ ଓଡ଼ିଆ ଫିଲ୍ମ କାହିଁ ଆଗକୁ ଯାଉନି, ସେ ଯାଉନି। କଥା ଅଲଗା। କାହିଁକି? କାରଣ ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ 5 ବର୍ଷ ହେଲା ଗ୍ରୋ କରିପାରୁନାହିଁ। କେଉଁଥିପାଇଁ ଗ୍ରୋ କରୁନି? ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହୁଛି ନା, ବାସ୍ତବ ସତ କଥା ହଉଛି, ଓଡ଼ିଆ କଳାକାର ମାନଙ୍କର ପରିଶ୍ରମ କମ୍ ରହିଛି, ନିର୍ଦ୍ଦେଶକ ମାନଙ୍କର ପରିଶ୍ରମ ଅଭାବ ରହିଛି, ପ୍ରଡ୍ୟୁସର ଯୋଉ ରହୁଛନ୍ତି ସେମାନଙ୍କର ପଇସା ଯୋଉ ଖର୍ଚ୍ଚ କରୁଛନ୍ତି, ସେ ପଇସାର ଅ, ଅ, ଲୋକଙ୍କୁ ସେତିକି କାମ କରୁନାହାନ୍ତି। ମାନେ ମୁଁ ମୋ ବ୍ୟକ୍ତିଗତ କଥା କହିବି, ଯୋଉମାନଙ୍କୁ ଯେତିକି ଖଟେଇବା କଥା ସେତିକି ଖଟଉନାହାନ୍ତି। ଯଦି ମୋ ପାଖକୁ ଜଣେ କାମ କରିବାକୁ ଆସିଛି, ମୁଁ ତାକୁ ପଇସା ଦଉଛି, ତାକୁ ଯଦି ମୁଁ କାମ ନ କରେଇବି, ଭାଇ ତୁ ଭଲକି କାମ କର, ସେଟା କର ଯେମିତି ମୋ ଘରଟା ଷ୍ଟ୍ରଙ୍ଗ ହବ। ଯଦି କାମ ନ କରୁଛି, ତାଙ୍କ କାମ ଉପରେ ଡିପେଣ୍ଡେଡ କରୁଛି ସେ କେତେ ଦିନ ଲାଷ୍ଟିଂ କରିବ। ସେଇଭଳିଆ ଗୋଟେ କଳାକାରର କାମ ଉପରେ ଡିପେଣ୍ଡ କରୁଛି ତାକୁ ଲୋକ କେତେ ଦୂର ମନେ ରଖିବ, ଦର୍ଶକ କେତେ ଦୂର ତାକୁ ମନେ ରଖିବେ ଏବଂ ସେ ସିନେମାକୁ କେତେ ଦୂର ତାକୁ ଗ୍ରହଣ କରିବେ। ଇଏ ହେଉଛି କଥା। ଆପଣ ଯୋଉ ଦ୍ୱିତୀୟ କଥା ପଚାରିଲେ, ତେଣୁ ସିନେମା କାହିଁକି, ଓଡ଼ିଆ ସିନେମା ଗ୍ରୋ କରିପାରୁନି, ଇଏ ହେଉଛି ତାର କାରଣ। କିନ୍ତୁ ବର୍ତ୍ତମାନ ସମୟ ଦେଖିବାକୁ ପାଉଛେ ଦମନ, କର୍ମ ଏବଂ କିଛି ଗୁଡ଼ାଏ ସିନେମା ଆସିଲାଣି, ଯୋଉଗୁଡ଼ାକ ଓଡ଼ିଆ ସିନେମାର ଯୋଉ ସ୍ଥିତି ଚାଲିଥିଲା ସେ ସ୍ଥିତିକୁ ମାନେ ସୁଧାରିବାକୁ ଲାଗିଲେଣି। ଇଏ ବାକି ରହିଲା କଥା ଯେ ମନୋଜ ମିଶ୍ରଙ୍କ କଥା। ମନୋଜ ମିଶ୍ର ଯୋଉ ଶବ୍ଦଟି ବ୍ୟବହାର କଲେ, ରାଣ୍ଡି ପୁଅ ଅନ୍ଧ, ପ୍ରଥମ ମୁଁ ଆପଣଙ୍କୁ ପଚାରିବି, ମନୋଜ ମିଶ୍ର ଆଜ୍ଞା, ଆପଣ ତ ଜଣେ କଳାକାର, ଆପଣଙ୍କୁ କିଏ କହୁଛି ସିନେମାକୁ ସମୀକ୍ଷା କରିବାକୁ? ଆପଣ କଣ ସେନ୍ସର ବୋର୍ଡ? ଆପଣ ହିନ୍ଦୀ ସିନେମା ସମୀକ୍ଷା କଲେ, ତେଲୁଗୁ ସିନେମା ସମୀକ୍ଷା କଲେ। ମାନେ ଫକୀର ମୋହନ ସେନାପତି ଯଦି ସିଏ ବୋଧେ, ମୁଁ ଯାହା ଜାଣିଛି, ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇବାରେ ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ମନୋଜ ମିଶ୍ର ହୁଏତ ତାଙ୍କ ଭାଷା ବାସ୍, ବାସ୍, ଶବ୍ଦ ଏଇ କଥା କହିବାକୁ ଯାଉଛି ଯୋଉ, ହଁ, ରାଣ୍ଡି ଶବ୍ଦଟା ଓ ବିସ୍ତୃତ ଭାବେ କହିବାକୁ ଚାହୁଁଛି। ରାଣ୍ଡି ଶବ୍ଦଟା ପ୍ରକୃତରେ କ'ଣ ଆମେ କହିବା ଉଚିତ ନୁହଁ। ମୁଁ ଗୋଟେ ଓଡ଼ିଆ ଲୋକ ହିସାବରେ, ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ଲୋକଙ୍କୁ ରାଣ୍ଡି ଶବ୍ଦର ଅର୍ଥ ବୁଝେଇବା ମୋ ପାଗଳାମି, ମୋ ଭୁଲ। କିନ୍ତୁ ମନୋଜ ମିଶ୍ର ଏ ପ୍ରଶ୍ନ ଉଠେଇଥିବା ଯୋଗୁଁ ମୁଁ ସବୁ ଜାଣିବାକୁ ଚାହୁଁଛି, ରାଣ୍ଡି ଏହାର ଅର୍ଥ ହଉଛି, ଯେତିକି ଆମେ ତ ଷ୍ଟିଲି ଜଣେ ଆମେ ଯାହା ରାଣ୍ଡି ଶବ୍ଦ କହୁଛି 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 ଆପଣଙ୍କୁ, ରାଣ୍ଡି ଶବ୍ଦ ଅର୍ଥ ହଉଛି ଦୁର୍ଭାଗ୍ୟବଶତଃ ନାରୀଟିର ବିବାହ ହେଇଛି, ତା ସ୍ୱାମୀ ସ୍ୱାମୀ ଚାଲି ଯାଇଛନ୍ତି ଏବଂ ସ୍ୱାମୀଙ୍କର ଉତ୍ତରାଧିକାରୀ ହିସାବରେ ପୁଅଟି ଅଛି, ତେବେ ତାକୁ କୁହାଯିବ ରାଣ୍ଡି। ଏହାର ଏହା ଏଇଟା କୌଣସି ଖରାପ ଶବ୍ଦ ନୁହେଁ ଆଜ୍ଞା। ମାନେ ଏଇଟା ଭାଷା ଭିତ୍ତିକ। ଭାଷା ଭିତ୍ତିକ। ତାକୁ ଆମେ ହଁ, ଏଇଟା ଆମେ କହିପାରିବା ଯେ ରାଣ୍ଡି ଗୋଟେ ଲୋକ, ସ୍ୱାମୀ ଚାଲି ଯାଇ ତାକୁ ଆମେ ଯାହା କହିବା ରାଣ୍ଡି ରାଣ୍ଡି, ସେଇଟା ଭୁଲ ହେଇଯିବ। କିନ୍ତୁ ଇଏ କିନ୍ତୁ ଆକ୍ଷରିକ ଶବ୍ଦ। କିନ୍ତୁ ତା ବୋଲି ନୁହଁ ଯେ ତାକୁ ଯାଇ କହିବା ସେ ସ୍ତ୍ରୀ ଲୋକକୁ ରାଣ୍ଡି। ହଁ, ଏଇଟା ସ୍ତ୍ରୀ ଯୋଉ ନାରୀ ସମାଜ ଅଛି, ଓଡ଼ିଆ ନାରୀ ସମାଜ ୟାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଗୋଟେ ସିନେମାର ଟାଇଟେଲ ରହିବା କୌଣସି ଭୁଲ ନୁହେଁ। କାରଣ ଗ୍ରହଣ କରିବେନି କାହିଁକି ନା, ଗୋଟେ ରାଣ୍ଡି ଶବ୍ଦଟା ଗୋଟେ ସ୍ୱାମୀ ମରିଯାଇଥିବା ଲୋକଟାକୁ ତମେ ସ୍ତ୍ରୀ ଲୋକ କହିପାରିବ, ତଥାପି କହିପାରିବନି। ଦୁଃଖ ଦୁଃଖ ଲାଗି କଷ୍ଟ ସେଟା ହୁଏ। କଷ୍ଟ ହବ, କହିବା ପାଇଁ କଷ୍ଟ ହବ, ଯନ୍ତ୍ରଣା ହବ। କାରଣ ଗୋଟେ ତାର ହୃଦୟ ଅଛି, ସିଏ ତା ସ୍ୱାମୀଟି ଚାଲି, ତାକୁ ଆମେ ରାଣ୍ଡି କହିବା, ଖରାପ ଲାଗିବନି? ଇଏ ହଉଛି କଥା। କିନ୍ତୁ ରାଣ୍ଡି ଶବ୍ଦଟା କୌଣସି ଖରାପ ଶବ୍ଦ ନୁହେଁ ଏବଂ ଆକୁ ନେଇକି ମନୋଜ ମିଶ୍ର ପ୍ରଶ୍ନ କରିବା ଓଡ଼ିଆ ସିନେମାକୁ ତଳକୁ ଭିଡ଼ିବା ସହିତ ସମାନ। ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ମାନେ ନିଜେ ମନୋଜ ମିଶ୍ର କହୁଛନ୍ତି ସିନେମା ଇଣ୍ଡଷ୍ଟ୍ରି ତଳକୁ ଦବି ଯାଉଛି, ପୁଣି ଗୋଟେ ସିନେମା ଟାଇଟଲକୁ ନେଇକି ଆପଣ କାହିଁକି ବିରୋଧ କରୁଛନ୍ତି? ଯେତେବେଳେ ଏ ସିନେମାର ଯୋଉ ରହିଛନ୍ତି କର୍ମକର୍ତ୍ତା ମାନେ ଯାଇକି ଏତେ କଷ୍ଟ କରିକିରି ହରିଶଙ୍କରରେ ସୁଟିଂ କରୁଛନ୍ତି, ଆପଣ ତାଙ୍କୁ ବିରୋଧ କରୁଛନ୍ତି ଆଜ୍ଞା? ସିଏ ତ ଚାହୁଁଛନ୍ତି ଏବେ ସେ ଶବ୍ଦକୁ ଚେଞ୍ଜ କରାଯାଉ, ତାହେଲେ ଫିଲ୍ମ ଭଲ ଭଲ ଚାଲିବ। ଖରାପ ଚାଲିବ ତ ଅଲଗା କଥା। ସିଏ ଚାହୁଁଛନ୍ତି ଏ ଯେଉଁ ଟାଇଟଲ୍ ଦିଆହେଇଛି ରାଣ୍ଡି ପୁଅ ଅନନ୍ତା, ଏ ଶବ୍ଦକୁ ଆପଣ ଚେଞ୍ଜ କରନ୍ତୁ। ଆପଣ ଚେଞ୍ଜ କଲା ପରେ ଆପଣ ଫିଲ୍ମ ଚାଲୁ। ଭଲ ଚାଲୁ, ଯାହା ବି ହଉ, ମୋର ସେଥିରେ କିଛି ଆପତ୍ତି ନାହିଁ। ନାଇଁ, ଦେଖନ୍ତୁ। କିନ୍ତୁ ଏ ଟାଇଟେଲଟା ଚେଞ୍ଜ କରନ୍ତୁ। ଆଜ୍ଞା, ଦେଖନ୍ତୁ, ଟାଇଟେଲ ଚେଞ୍ଜ ହବ କଣ ହବ ସେଇଟା ତ ମୁଁ ତାଙ୍କର ପ୍ରଡ୍ୟୁସର, ନିର୍ଦ୍ଦେଶକ ସେମାନେ ଡିସାଇଡ୍ କରିବେ କି Censor board। Manoj ମିଶ୍ରଙ୍କ ଅନୁରୋଧ ସେମାନେ ରକ୍ଷା କରି କଣ କରିବେ। ମୋର ବ୍ୟକ୍ତିଗତ ମତ ହଉଛି, ରାଣ୍ଡି ଶବ୍ଦକୁ ନେଇକି ଯୋଉ ତର୍କ ବିତର୍କ, ତୁ ତୁ ମେ ମେ, ଆଲୋଚନା ପର୍ଯ୍ୟାଲୋଚନା, ତର୍କ ବିତର୍କ ଲାଗି ରହିଛି, ଏଇଟା ବନ୍ଦ ହେଇଯାଉ। କାରଣ ଏଇଟା ଭାଷା ପ୍ରତି ଆଜ୍ଞା ପ୍ରଶ୍ନ ସୃଷ୍ଟି ହଉଛି। ଆପଣ କଣ ସିନେମା ନାଁ ଚେଞ୍ଜ କରିବେ କି ସିନେମା ନାଁଟାକୁ ଉପରୁ ଉଠେଇ ଦେବେ? ଏଁ? ମାନେ ଆଉ ଗୋଟେ କଥା ମୁଁ କହୁଛି ମନୋଜ ମିଶ୍ର ଆଜ୍ଞା, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି। ଆପଣ ଓଡ଼ିଆ ଭାଷା ପ୍ରତି, ଫକୀର ମୋହନ ସେନାପତିଙ୍କ ପ୍ରତି ଯୋଉ ପ୍ରଶ୍ନ ଉଠୁଛନ୍ତି, ଆଗାମୀ ଦିନରେ ଆପଣଙ୍କୁ କାଳି ମାଡ଼ ହବ, ଆପଣଙ୍କୁ ଜୋତା ମାଳ ପିନ୍ଧେଇ ଦିଆଯିବ। ଆପଣ ପ୍ରଥମେ ବିଚାର କରନ୍ତୁ, ଆପଣ ସିନେମା କରିବେ ନା ସାହିତ୍ୟ ଲେଖିବେ ନା ରାଜନୀତି କରିବେ? ଆପଣ ଗୋଟିଏ ଲୋକ ଯେ ତିନିଟା କାମରେ ଲାଗି ରହିଛନ୍ତି। ରାଜନୀତି ମଝିରେ କଲେ, ଫେଲ ମାରିଲେ। ତାପରେ ଆସିଲେ କଲେ ସିନେମା କଲେ, ସିନେମାରେ ଆପଣ କେତେ ପାସ୍ ହେଇଛନ୍ତି ଆପଣ ଜାଣିଛନ୍ତି। କିନ୍ତୁ ତାପରେ ସାହିତ୍ୟକୁ ପଳେଇ ଆଇଲେଣି। ୟା ପରେ ଶୁଣୁ, ଆପଣ ନିର୍ଦ୍ଦେଶକ ମାନଙ୍କୁ କହୁଥିଲେ, ପ୍ରଡ୍ୟୁସର ମାନଙ୍କୁ ଗାଳି ନିନ୍ଦା କରୁଥିଲେ, ଆମେ ସହୁଥିଲୁ। ବର୍ତ୍ତମାନ ସମୟରେ ଓଡ଼ିଆ ସାହିତ୍ୟ ଉପରେ ପ୍ରଶ୍ନ ଆପଣ ଉଠାଉଛନ୍ତି। ଆପଣଙ୍କୁ ଚଲେଇ ଦିଆଯାଇଛନ୍ତି ବାଟରେ, ଆପଣଙ୍କୁ କାଳି ମାଡ଼ ହବ ଏଥର। ଆଉ ମନେ ରଖନ୍ତୁ ମନୋଜ ମିଶ୍ର, ସେ ତ କହୁଛି- ତୁରନ୍ତ ତୁରନ୍ତ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ମନୋଜ ମିଶ୍ର କହିବା କଥା, ସାହିତ୍ୟ ପ୍ରତି ମୋର ସାହିତ୍ୟରେ କୌଣସି ଲେନ ଦେନ ନାହିଁ। ବର୍ତ୍ତମାନ ଏ ଯେଉଁ ଶବ୍ଦଟା ଅଛି, ଇଏ ମାନେ ଓଡ଼ିଶାର ନାରୀମାନଙ୍କ ପ୍ରତି ମାନେ କ'ଣ ମାନେ ଗୋଟା ଇଏ ବାତାବରଣ ସୃଷ୍ଟି କରୁଛି, ପରିବେଶ ପ୍ରତି ଖରାପ ବାତାବରଣ ସୃଷ୍ଟି କରୁଛି, ପିଲାମାନଙ୍କ ଉପରେ ପ୍ରଭାବ ପକାଇବ ରାଣ୍ଡି ପୁଅ। ହଁ ହଁ ଖରାପ ବାତାବରଣ ଆପଣ ଯୋଉଟା କହୁଛନ୍ତି ମୁଁ ବୁଝିପାରୁଛି। କୌଣସି ନାରୀ ଏପର୍ଯ୍ୟନ୍ତ ସାମ୍ନାକୁ ଆସନ୍ତି, ଅନେକ ନାରୀ ସଂଗଠନ ରହିଛି, କୌଣସି ନାରୀ ସଂଗଠନ ଏ ବିଷୟରେ ଆସିକି ସାମ୍ନାକୁ କରନ୍ତି, ବରଂ ସେମାନେ ଗର୍ବ ଅନୁଭବ କରନ୍ତି ଯେ ଆମର ଯୋଉ ସଂସ୍କୃତି ପରମ୍ପରା ରହିଛି, ସେ ପରମ୍ପରାଟି ବର୍ତ୍ତମାନ ପୁଣି ଉଜ୍ଜୀବିତ ହଉଛି। ଲୋକମାନଙ୍କୁ ରିଏଲ ଜିନିଷ ଭଲ ଲାଗେ, ବାସ୍ତବ ଚିତ୍ର ଭଲ ଲାଗେ, ବାସ୍ତବ କାହାଣୀଟି ଭଲ ଲାଗେ, କପି ସିନେମା ଭଲ ଲାଗେନି। ତେଣୁ ଏ ବାସ୍ତବ କାହାଣୀଟିକୁ ନେଇକରି ସିନେମାଟି ତିଆରି ହଉଛି, ତାଙ୍କୁ ଭଲ ଲାଗେ। ଭଲ ଖରାପ ଲାଗିଥିଲେ ତ ବିରୋଧ କରିଥାନ୍ତେ ନା। ହଁ, ରାଣ୍ଡି ପୁଅ ମାନେ ଯେଉଁ ଗଳ୍ପର କାହାଣୀ ହେଉଛି ଗୋଟା ବଡ଼ ବିଚିତ୍ର। ମାନେ ବିଧବା ହେଲା ପରେ ତା ପୁଅର ଅବସ୍ଥା ପରିସ୍ଥିତି କ'ଣ ହେଇଛି ବା ସେ କେଉଁ ପରିସ୍ଥିତି ଦେଇ ଗତି କରିଛି। ସେ ତ କିଛି ମାନେ ଖରାପ କାମ କରିନି, ଚଗଲା ହେଇଛି, ଇଏ ହେଇଛି, ଲାଷ୍ଟକୁ ଏତେ ଗୋଟା ଗାଁର ଲୋକଙ୍କୁ ସେ ବଞ୍ଚେଇ ଦେଇଛି। ବହୁତ ସୁନ୍ଦର କଥା। ଆପଣ ବୋଧେ ଶୁଣିଥିବେ, ମୁଁ ସେ କଥା ମୁଁ ତା ଜାଣିଛି ବା ତା ଶୁଣିଛି। ଫକୀର ମୋହନ ସେନାପତିଙ୍କୁ ମୋର କିନ୍ତୁ ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର ଗପକୁ ମନୋଜ ମିଶ୍ର ଯେଉଁ ବର୍ତ୍ତମାନ ଯେଉଁ ଚିନ୍ତାଧାରା ଅଛି ଫିଲ୍ମ ପ୍ରଡ୍ୟୁସରଙ୍କ ପ୍ରତି, ମାନେ କ'ଣ ମାନେ ତାଙ୍କର କିଛି ମାନେ ଇଏ ଅଛି କି, ମାନେ ସେମିତି କିଛି ମନୋବୃତ୍ତି ରହୁଛି କି? ରାଜନୈତିକ ଉଦ୍ଦେଶ୍ୟ ରହିଛି ତାଙ୍କର। ତାଙ୍କର ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଉଦ୍ଦେଶ୍ୟ କ'ଣ ତାକୁ ମୁଁ କହିଲି ତାକୁ ଆଉ ଏବେ କିଛି ସମୟ ପୂର୍ବରୁ ଆପଣ ତ କହିଲି ମୁଁ। ଦେଖନ୍ତୁ, ମୁଁ ସିନେମା ବିଷୟରେ କୌଣସି କହିବାକୁ ଚାହୁଁନି। ନାଇଁ ନାଇଁ, ପ୍ରଭାବ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଇ କଥା ମୁଁ କହୁଛି। କିଛି ପ୍ରଭାବ ପଡ଼ିବ, ଲସ୍ ହବ କି ଲାଭ ହବ କି ଫିଲ୍ମ ଲୋକ ଦେଖିବାକୁ ଯିବେନି, କ'ଣ ହବ? ମନୋଜ ଦେଖନ୍ତୁ, ମିଶ୍ର ଯାହା ଦେଖନ୍ତୁ, ପରିସ୍ଥିତି ଦେଖନ୍ତୁ ଦେଖନ୍ତୁ, ଓଡ଼ିଆ ସିନେମା ଉପରକୁ ଗଲେ ମୁଁ ବହୁତ ଖୁସି। କାରଣ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଯିଏ ନାଇଁ, ନାଇଁ, ମୋର ମୁଁ କହିବାର ସେଇଟା ଆପଣଙ୍କ କଥାକୁ ଯାଉଛି, କିନ୍ତୁ ମୁଁ ସିନେମା ବ୍ୟବସାୟିକ ସଫଳତା ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନାହିଁ। ନାଇଁ ନାଇଁ, ମୋ କହିବା କଥା, ପ୍ରଭାବ ପଡ଼ିବ କି ଲୋକଙ୍କ ଉପରେ, ମାନେ ଯେଉଁ ଦର୍ଶକ ଆମର ଅଛନ୍ତି ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ? ମନୋଜ ମିଶ୍ର ଯେଉଁ ବର୍ତ୍ତମାନ ଯେଉଁ ମାନେ ବୁଝିଲି ବୁଝିଲି, କିନ୍ତୁ ପ୍ରଶ୍ନ ତା ଉପରେ ମୁଁ ଉଠେଇଛନ୍ତି। ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ବାସ୍ତବରେ କହିବାକୁ ଗଲେ ପଡ଼ିବନି କାହିଁକି? ପଡ଼ିବ। କାରଣ ଇଏ ଗୋଟେ ସିନେମା ବାଲା ହେଇକି ତମେ ସିନେମା ବିଷୟରେ କହିବ, ପଡ଼ିବନି। କିନ୍ତୁ ମୁଁ ସେ ବିଷୟରେ କହିଛନ୍ତି କି ଯେତେବେଳେ ଏଇ ଫକୀର ମୋହନ ସେନାପତିଙ୍କ ଶବ୍ଦ ଉପରେ ଆଣିକି କହିଲେ, ସେଥିପାଇଁ ତମେ ହେଇଗଲା ଏଇ ହୃଦୟ ପିଣ୍ଡ ଆଜି ଗରମ ହେଲା, ସେତିକି କଥା। ନିଶ୍ଚିନ୍ତ ମୁଁ ଭାବୁଛି ଯା ନିଶ୍ଚିନ୍ତ ଏହାର ପ୍ରଭାବ ପଡ଼ିବ ଦର୍ଶକ ଉପରେ, କାରଣ ଦର୍ଶକ